Morning, welcome back to my channel. ଆଜି ହେଉଛି ଫାର୍ଷ୍ଟ ରଜ। ଫାର୍ଷ୍ଟ ରଜରେ ସମସ୍ତେ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଲେ। ଏପର୍ଯ୍ୟନ୍ତ ମୁଁ ଗାଧେଇନି କି ରେଡ଼ି ହେଇନି। ତାପରେ ଆଜି ଶୁକ୍ରବାର ଅଛି ତ ଆମ ଘରେ ଆଜି ମଟନ୍ ହେଉଛି। ବାବା ଯାଇଥିଲେ ସକାଳୁ ମଟନ୍ ଆଣିବା ପାଇଁ। 5ଟାରୁ ଉଠିକି ଯାଇଛନ୍ତି ମଟନ୍ ଆଣିବା ପାଇଁ, ଏବେ ଆସିଲେ। ମଟନ୍ ମମି ମ୍ୟାରିନେଟ୍ କରିଦେଇଛି, ବାବା ସଫାସଫି କରିଦେଲେ। ମୋତେ ତ ସଫା କରି ଆସେନି ମଟନ୍। ମୋତେ ଖାଲି ଚିକେନ୍ ଆଉ ମାଛ ସଫା କରି ଆସିବ, ମଟନ୍ ତ ଆସେନି। ବାବା ସଫା କରିଦେଇଛନ୍ତି, ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଏବେ ମମି ତାକୁ ସିଝେଇ ଦେବ, ତାପରେ ମୁଁ ତରକାରୀ କରିବି। କୁହନ୍ତି ରଜରେ ଝିଅମାନେ କରନ୍ତିନି, କିନ୍ତୁ ମୋ ହାତରୁ ଟିକେ ଭଲ ହୁଏ ତ ସେଥିପାଇଁ ମୁଁ ଆଜି କରିବି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଏପର୍ଯ୍ୟନ୍ତ ନୂଆ ଡ୍ରେସ୍ ପିନ୍ଧିନି କି ବାହାରିନି। ଆମର କିନ୍ତୁ କାଲି ରାତିରେ ପିଠା ହେଇଥିଲା, କଡ଼େଇ ପିଠା। ଫାର୍ଷ୍ଟ ମୁଁ ହିଁ ୟୁଟ୍ୟୁବରୁ ଦେଖିକି 2021ରେ କଡ଼େଇ ପିଠାଟା କରିଥିଲି ଆମ ଘରେ। ତା ପରଠୁ ମୋ ମମିକୁ କ'ଣ ଏମିତି ପସନ୍ଦ ଆସିଯାଇଛି, ସିଏ କରୁଛି କଡ଼େଇ ପିଠା। କାଲି ରାତିରେ କରିଥିଲା। ତାପରେ ଜଣେ ଆଣ୍ଟି ମୋତେ ଦେଇଥିଲେ ଆରିସା ପିଠା, ମୋତେ ମୋ ଫେଭରେଟ୍ ବୋଲି ସେ ପଠାଇଥିଲେ। ବହୁତ ମସ୍ତ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଓଃ, ଗଳି ପଡ଼ିଛି। ଆଉ ପିଠା ମମି କୋଉଟା ରଖିଛି ମୁଁ। ଏଇଟା ହେଉଛି କଡ଼େଇ ପିଠା। ଏଇଟା ଦେଖୁଥିବେ ମଟନ୍। ଏଇଟା ଚର୍ବି ପୁରା ଏତିକି ଆସିଛି। ଆମର ସବୁବେଳେ ଏଇଠି ବାହାରେ ହିଁ ହୁଏ ମଟନ୍, ଯାହା ମାଛ, ଚିକେନ୍, ଯାହା ବି ନନଭେଜ୍ର ଯାହା ବି ରୋଷେଇ ହେବ, ଏଇଠି ହିଁ ହୁଏ ବାହାରେ। ଆମର ରୋଷେଇ ଘର ଆକ୍ଚୁଆଲି ଏଇଠି ହିଁ ଠାକୁର ଘରଟା ରହିଯାଉଛି ତ ସେଥିପାଇଁ କି ଆମ ରୋଷେଇ ଘରକୁ ନନଭେଜ୍ ପଶେନି। ଦେଖ, ମୁଁ ତ ହେଉଛି ଗଧଟା ହେଲା। ମୁଁ ଏପର୍ଯ୍ୟନ୍ତ ବାହାରିନି, ରେଡ଼ି ହେଇନି, କିଛି କରିନି ରଜରେ କି ମେହେନ୍ଦି ବି ଲଗେଇନି କିଛି। କେମିତି କେଜାଣି ଇଚ୍ଛା ହେଲାନି ଲଗେଇବାକୁ। କିନ୍ତୁ ମୋ ଭଉଣୀ ସେ ପୁରା ସକାଳୁ ଉଠି ଗାଧେଇ ମେହେନ୍ଦି କରି, କାଲି ତାର ହିଁ ମେହେନ୍ଦି କରିକି, ମୋତେ ଆଉ ପେସେନ୍ସ ପାଇଲାନି ମୋର ମେହେନ୍ଦି କରିବା ପାଇଁ। ମୋତେ ଭାରି ଚିଡ଼ା ଲାଗିଲା, ସେଥିପାଇଁ ମୋର ବି ମେହେନ୍ଦି କଲିନି। ସେ ପୁରା ଗାଧେଇ ପାଧେଇ ଖାଇକି ପିଠା ଶୋଇଛି ନୂଆ ଡ୍ରେସ୍ ପିନ୍ଧିକି ଆରାମସେ। ସେ ଉଠୁ, ମୁଁ ଦେଖେଇବି ତାର ନୂଆ। ହଁ ତ ଗାଇସ୍, ମୁଁ ଆଉ ବେଶୀ କିଛି ଆଜି ବ୍ଲଗ୍ କରିପାରିଲିନି। ମୋତେ ଅର୍ଜେଣ୍ଟ ମାଉସୀ ଘରକୁ ଆସିବାକୁ ପଡ଼ିଲା। ତ ମୁଁ ଏବେ ମୋ ମାଉସୀ ଘରେ ହିଁ ଅଛି, ବଟ୍ ଆଉ କିଛି ବି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିଲିନି। ତ ମୋତେ ଜଲ୍ଦି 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 ଜଲ୍ଦିରେ ବାହାରିକି ଆସିବାକୁ ପଡ଼ିଲା। ଭଉଣୀମାନେ ସବୁ ଆସିଛନ୍ତି ତ ସେଥିପାଇଁ ଡାକିଲେ। ଆଉ ଗୋଟେ କୁନି ବେବିଟେ ବି ଆସିଛି, ତ ମୋତେ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା। ତ ମୋତେ ଆଉ କିଛି ବି କଣ୍ଟିନ୍ୟୁ କରିପାରିଲିନି, ବଟ୍ ଯେତିକି ବ୍ଲଗ୍ କରିଛି ଆଜି ସେତିକି ଅପଲୋଡ଼ କରିଦେବି। ତାପରେ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବି।